କାଲି ଭାରତ ଟିମ୍ ବଡ଼ ବିଜୟର ସହିତ ଥାର୍ଡ଼ ୱାର୍ଲଡ଼ କପ୍ ଅଫ୍ ଟି20 ଜିତିଗଲା। ଏଇଟା କେବଳ ସେ ଯେଉଁ ପ୍ଲେୟାର ମାନେ 11 ଜଣ ଖେଳୁଥିଲେ ତାଙ୍କର ବିଜୟ ନୁହଁ, ତାଙ୍କ ସହିତ ସପୋର୍ଟିଂ ଟିମ୍ର ବିଜୟ, ତାଙ୍କ କୋଚ୍ର ବିଜୟ, ପୁରା ଇଣ୍ଡିଆର ବିଜୟ, ଭାରତରେ ଜନ୍ମ ନେଇଥିବା ପ୍ରତ୍ୟେକ ବ୍ୟକ୍ତି ପାଇଁ ଗର୍ବର ବିଷୟ। ଯେଉଁମାନେ ପାକିସ୍ତାନ ପାଇଁ ତାଳି ମାରନ୍ତି, ସେମାନେ ସେମାନଙ୍କ ପାଇଁ ମୁଁ କହିବାକୁ ଚାହୁଁନି। ଯେଉଁମାନେ ଭାରତ ପାଇଁ ତାଳି ମାରନ୍ତି, ଏଇଟା ହେଉଛି ସେମାନଙ୍କର ବିଜୟ, ସେଇମାନଙ୍କ ବିଜୟ ଯେଉଁମାନେ ରାତି ଦିନ କେବଳ ଭାରତ ଜିତୁ ଜିତୁ ବୋଲି ଭାବି ଭାବି ଚାଲିଥିଲେ, ସେଇମାନଙ୍କ ବିଜୟ ଯେଉଁମାନେ ଆଜି ରାତି 11ଟା ପର୍ଯ୍ୟନ୍ତ ଟେଲିଭିଜନ ସାମ୍ନାରୁ ଛାଡ଼ିକି ଯାଇନାହାନ୍ତି, ସେଇମାନଙ୍କ ବିଜୟ ଯେଉଁମାନେ ବନ୍ଦେ ମାତରମ୍ ନାରା ଦେଉଛନ୍ତି, ସେଇମାନଙ୍କ ବିଜୟ ଯେଉଁମାନେ ଭାରତର ପ୍ରତି ପ୍ଲେୟାରଙ୍କ ଭିତରେ ଇକ୍ୱାଲିଟି ଦେଖିଥିଲେ, କୌଣସି ଜାତି ପ୍ରଥା ଦେଖିନଥିଲେ। ଆଉ ଇଏ ସେଇମାନଙ୍କ ମୁହଁରେ ଜାବଡ଼ା ଯେଉଁମାନେ ଦିନେ କହୁଥିଲେ ସୂର୍ଯ୍ୟକୁମାର ଫର୍ମରେ ନାହିଁ, ଯେଉଁମାନେ କହୁଥିଲେ ପାଣ୍ଡିଆ ଫର୍ମରେ ନାହିଁ, ଯେଉଁମାନେ କହୁଥିଲେ ଯେ ରବିଶ କୁମାରଙ୍କ ଭଳି ଲୋକ ଯେ କହୁଥିଲେ ଯେ ପାକିସ୍ତାନ ସହିତ ହାତ କାହିଁ ମିଳେଇଲେ ନାହିଁ, କ୍ରିଟିସାଇଜ୍ କରୁଥିଲେ ଏମାନେ ରବିଶ କୁମାର ଯେ ହାତ କାହିଁ ମିଳେଇଲେ ନାହିଁ, ସେଇ ବଲ୍କୁ କେମିତି ଧରୁଥିଲେ। ପାକିସ୍ତାନ ସହିତ ଖେଳିଲା ସମୟରେ ଯେଉଁମାନେ କ୍ରିଟିସାଇଜ୍ କରୁଥିଲେ କାହିଁକି ପାକିସ୍ତାନ ସହିତ ଖେଳୁଥିଲ, ତାଙ୍କ ମୁହଁରେ ବି ଜାବଡ଼ା। ସେଇମାନଙ୍କ ମୁହଁରେ ଜାବଡ଼ା ଯେଉଁମାନେ ଏଇ ଟିମ୍କୁ West Indies team, south Africa team ସାଙ୍ଗରେ ତୁଳନା କରି କହୁଥିଲେ ଭାରତ ଏବେ ଫର୍ମରେ ନାହିଁ, ସେଇମାନଙ୍କ ମୁହଁରେ ଜାବଡ଼ା। ଆଉ ହଁ, ସେଇମାନଙ୍କ ମୁହଁରେ ଜାବଡ଼ା ଯେଉଁମାନେ ନରେନ୍ଦ୍ର ମୋଦି ଷ୍ଟାଡ଼ିୟମକୁ ପନୌତି କହୁଥିଲେ, ନରେନ୍ଦ୍ର ମୋଦି ନାଁକୁ ପନୌତି କହୁଥିଲେ, ସେଇମାନଙ୍କ ମୁହଁରେ ଜାବଡ଼ା। ଆଉ ଭୀମ ଆର୍ମିମାନଙ୍କୁ କହିବାକୁ ଚାହୁଁଛି, ଏ ଯେଉଁ ବିଜୟ ପରେ ଯେଉଁ ପ୍ଲେୟାରମାନଙ୍କୁ ସାମ୍ନାରେ ଟିଭି ପରଦାରେ ଦେଖୁଛ, ତାଙ୍କ ଭିତରେ ତୁମେ କିଏ କେଉଁ କାଷ୍ଟ କାଢ଼ିକି ଦେଖା ଦେଖା। ଆଣ୍ଡ don't forget, ଇଏ କୌଣସି କାଷ୍ଟିଜିମ୍ର ବିଜୟ ନୁହଁ, ଇଏ ପୁରା ଇଣ୍ଡିଆର ବିଜୟ, ଇଣ୍ଡିଆ। ଆଉ ତୁମେ ଯେଉଁ 50ଟା ଧର୍ମରେ ଏସ୍ ସି, ଏସ୍ ଟି, ଓ ବି ସି, ବ୍ରାହ୍ମଣ, ଖଣ୍ଡାୟତ କରି ଭାଗ ଭାଗ କରିବାକୁ ଚାହୁଁଛ ଭାରତକୁ, ଏଇଟା ତୁମ ପାଇଁ ଗୋଟେ ଲେସନ୍। ଯେତେବେଳେ ଜିତେ ପୁରା ଇଣ୍ଡିଆ ଜିତେ, ଯେତେବେଳେ ବି ବିଜୟ ଲାଭ କରେ ପୁରା ଇଣ୍ଡିଆର ଟିମ୍, ତା ଭିତରେ କୌଣସି କାଷ୍ଟ, କୌଣସି ଜାତିର କେହି ନଥାନ୍ତି, କୌଣସି ଧର୍ମର ଲୋକ ସେଠି ନଥାନ୍ତି, ସମସ୍ତେ ଇଣ୍ଡିଆନ୍ ହେଇକି ଖେଳନ୍ତି। ଆଉ କେବେ ବି ଦେଶକୁ ବିଭାଜିତ କରିବା ପୂର୍ବରୁ ଇଣ୍ଡିଆନ୍ ଟିମ୍କୁ ଆଗେ ଦେଖ, ତାପରେ ଭାବିବ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ for the team India. Thank you, thank you.